बरपदा इंजीनियरिंग कॉलेज रे होई छी कोटी कोटी टंकार आर्थिक हेरफेर। कॉलेज टंकार किणा होई बिक्री होई छी दामी गाड़ी और भुवनेश्वर जमे, किंतु बिक्री बदल रे टंका टिए भी आसिनी कॉलेज फंड को, जहाँ को नहीं एथर इन्वेस्टिगेशन रिपोर्ट। इंजीनियरिंग कॉलेज रे महादुर्नीति। भद्रक बरपदा इंजीनियरिंग कॉलेज दुर्नीतिर पंकरे उबुटुब हेउथवार होइछ अभियोग। कॉलेज नारे भुवनेश्वर किणा होइथवा मूल्यवान जमी ओ दामी गाड़ी को बेनियम भाबे बिक्री करा जाइथवार होइछ अभियोग। एपरकि मंत्री को पुआ कॉलेज रे जमी को निज नारे कराइ नैथिबा बेले आउ किछि जमी को बिक्री मध्य करा जाइथिबार अभियोग होइछ। या कुनै आजर इन्वेस्टिगेशन रिपोर्ट। इंजीनियरिंग कॉलेज रे महादुर्नीति। इंजीनियरिंग कॉलेज चली भद्रक राजधानी किणा कॉलेज ना कोटि कोटि टंकार जमी। प्रश्न, भुवनेश्वर कौन एमती आवश्यक पड़ा जे ए जमी और फ्लाट? ये भद्रक बरपदा इंजीनियरिंग कॉलेज रे होइथिबा महादुर्नीतिर प्रथम पहाज। अभियोग आसी सेठी आईन कानून बोली किछि नाही, पिलांको एडमिशन टंकारे मौज करुछन्ति किछि क्षमताशाली लोक। कॉलेज रे दुर्नीतिर तालिका बेस लंबा, सब प्रमाण थाय भी सरकार चुप। स्थायी प्रिंसिपल जड़े नहांती, प्रोफेसर माने प्रोफेसर के नहांती। आपणकर प्रॉब्लम होची कौन ना कि आम सार मानू पचारा बेलू आमर कई प्रोफेसर भल प्रोफेसर हो कौन पे पचारा बेलू कौन कि गवर्नमेंट इतने हेल्प करूना बोली। तो जहाद्वारा कि आम जो आशा नहीं कि आसती गोटे पाठ पढ़ापी तार कॉलेज मान कमी जा पाठपढ़ार मान कमी जाद्वारा कि आमर मैंने क्लास ठीक से हो पारना से जो आशा नहीं कि आम जो जी शिक्षा पाइबार आशा नहीं आसलू से पारना। शुणिले तो कमी चली बरपदा इंजीनियरिंग कॉलेज रे पाठपढ़ा। 1957 मसीहार भद्रक जिले में आरंभ होता यह सरकारी कॉलेज पर कौन कारण बंद हो पुणी बेसरकारी भाव 1982 मसीह खोली। बरपदा इंजीनियरिंग कॉलेज रु प्रफुल्ल सामल पु प्रयसकांत सामल हरहारी शहश कोटी टंका मूल्यर दामिका गाड़ी और जमीवाड़ी सब निज नाम को हाथ नहीं किसी जमीवाड़ी बिक्री कर से अर्थ निजे खाई सहित सहित सेक्रेटरी मनोज कुमार गोस्वामी और किसी कर्मचारी संपृक्त अच्छा। आम बारंबार दाबी करने सत्वे सरकार या कौन तदंत करना एथर प्रमाणित मिलू प्रफुल्ल सामल जेहतु बीजेडी दल अच्छे पुओ जी कलेज बोमा पकईते सी बर्तमान जुव बीजेडी बर्तमान भाइस प्रेसीडेंट अच्छा पूरा घंट घोड़ा ये नवीन सरकार पूरा उद्यम कर न्याय मिलुनी। OD02E2111 नंबर विशिष्ट ए दामी कार को व्यवहार करछंती मंत्री प्रफुल्ल सामलंक पुओ प्रयासकांति सामल। गाड़ी मालिक प्रयासकांति हेले किणा जाइछि बरपदा इंजीनियरिंग कॉलेज टंकारे। गाड़ीटी कॉलेज सोसाइटी सेक्रेटरी नारे किणा होइथिला आउ ए हेउछि तार दस्तावेज। एबे प्रश्न, गाड़ी प्रयासकांति सामलंक ना को आसिला किपरि? गाड़ी बाबद को टंका कॉलेज रु आसी ना नहीं ताहा जानिबा को आमे खोजिथिलु से ही आर्थिक वर्षर ऑडिट रिपोर्ट को। हेले आश्चर्य विषय, गाड़ी बिका बाबद को गोटे भी टंका कॉलेज अकाउंट को आसी ना, तेबे कॉलेज गाड़ी को किपर निज नारे करिनेले प्रयासकांति? हम कॉलेज पैसा रे आमे जानिबा भितरे कॉलेज पैसा रे बहुत समय बहुत दामी दामी गाड़ी बेले बेले आसे आमे भाव बोधे आम चेयरमैन महाशय बोधे निज पर्सनल पैसा से मैंने गाड़ी किनि किंतु आम पर मैंने आरटीआई तथ्य अनुसार जानवाक पाइल से सब कॉलेज अकाउंट पैसा जाए सी ताको वेस्ट करुंच विभिन्न समय विभिन्न प्राय गोटे वर्ष दुईटा तीन टा कौ वर्ष भी गोटाए एमती गाड़ी प्रति वर्ष नुआ नुआ गाड़ी आसे किंतु आम चेयरमैन महाशय गाड़ी चढ़ती किंतु कॉलेज अकाउंट पैसा जाए। से हीपरि गाड़ी नंबर OD02BY2111 OD6 गाड़ी भी किणा होई छी कॉलेज टंकारे। शेषर एक गाड़ी को खोजी पाइलु मंत्री पुह प्रयासकांति सामल ग्यारेज। प्रश्न उठु कॉलेज पाई ए विलासपूर्ण गाड़ी दरकार कौन किए चढ़ापी एसबू गाड़ी किणा जाऊला। हेले आश्चर्य कथा, ए गाड़ी किणा है पुणी बिक्री कौन पाई है? ए किणाबिका फंदी निश्चित बुझा पड़ुजे पिला पाठपढ़ापी उद्दिष्ट टंका पाठ पढ़ा न लग विलासपूर्ण जीवनशैली लगी। ठीक से ही गोटे फाजेरो और स्कोडा लोरा भाई दामी दामी विलासपूर्ण गाड़ी कॉलेज अकाउंट किणी पर बिक्री होते कॉलेज अकाउंट को टंका टीए भी आसी ना। खाली से नुहे कॉलेज टंकारे आउ एक निशान गाड़ी को एवं पर्यंत व्यवहार करुंच प्रयासकांति। ए गाड़ी सबक फेर कॉलेज बारंबार चिठी लिखुले से फेर नाराज। एवं प्रश्न, सतरे यही गाड़ीगुड़िक बिक्री हो चंचकता करी अन्य नारे करा जाए? एने खोद प्रयासकांति सामल कौन कहते शुणु।
ଶୁଣନ୍ତୁ, ସେଇଟା ପ୍ରାଇଭେଟ୍ ଅନୁଷ୍ଠାନ, ତାର କ'ଣ ଆବଶ୍ୟକତା ଅଛି ସେଇଟା ଆମ ସୋସାଇଟି ଫିଲ୍ କରିଥିବ, ସବୁଗୁଡ଼ା ସେଠି ସବୁ ରିଜୋଲ୍ୟୁସନ୍ରେ ଅଛି। ନାଇଁ ନାଇଁ, ନିଶାନ ଗାଡ଼ି ଏବେ ବି ସୋସାଇଟି ନାଁରେ ଅଛି, ସବୁ ଗାଡ଼ି ସୋସାଇଟି ନାଁରେ। ଅଡି କିଛି ନାହିଁ, ଅଡି ଯେତେବେଳେ କିଣା ହେଇଥିଲା ତା 3 ମାସ ପରେ ପୁଣି ବିକ୍ରି ହେଇଯାଇଛି, ଆମ ନାଁରେ କିଛି ନାହିଁ, କିଛି ନାହିଁ ନା। ଅଡି ଆମେ ଚଢ଼ୁନୁ ଜମା ନୁହଁ, କେବଳ ନିଶାନ ବ୍ୟବହାର କରୁଛୁ। ଇଏ ଇଞ୍ଜିନିୟରିଂ କଲେଜ ନା 5-star ହୋଟେଲ, କଲେଜରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି, କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଦେଶୀ ଦାମୀ କାର୍ କିଣାଯାଉଛି। କଲେଜ ପାଇଁ ଏ ଦାମୀ କାର୍ କ'ଣ କିଣିବା ନିହାତି ଜରୁରୀ ଥିଲା? ଏ ସମ୍ପର୍କରେ ଆମେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ। ପ୍ଲିଜ୍ ଡୋଣ୍ଟ ଡିସ୍କସ୍ ଦୋଜ୍ ଥିଙ୍ଗ୍ସ ୱିଥ୍ ଅସ୍। ଶୁଣନ୍ତୁ, ସେ ଯିଏ ଅଭିଯୋଗ ତାକୁ ପଚାରନ୍ତୁ। ହଁ, ଆପଣଙ୍କ କିଛି ବୋଧେ କାମ ନାହିଁ ବୋଧେ, ମାନେ ୟୋର୍ ଟିଭି ହେଜ୍ ନୋ ୱାର୍କ ଏଟ୍ ଅଲ୍। ୟୁ ୱାଣ୍ଟ ଟୁ କ୍ରିଏଟ୍ ପ୍ରୋବ୍ଲେମ୍ ୱିଥ୍ ନୋ ପ୍ରୋବ୍ଲେମ୍। ମନ୍ତ୍ରୀ କହୁଛନ୍ତି ଓଟିଭିର କାମ ନାହିଁ। ଆମେ ଏଠାରେ ସୂଚାଇ ଦେଉଛୁ ଯେ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର। ବରପଦା କଲେଜରେ ଚାଲିଥିବା ଦୁର୍ନୀତିକୁ ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସାମ୍ନାକୁ ଆଣିଛୁ, ଯାହା ମନ୍ତ୍ରୀ ଜାଣି ଅଜଣା ହେଉଛନ୍ତି କାହିଁକି। ରିପୋର୍ଟ ଓଟିଭି। ତେବେ କଲେଜ ପଇସାରେ ଖାଲି ଗାଡ଼ି ନୁହେଁ, ବରଂ ଜମି କିଣା ବିକାରେ ବି ହୋଇଛି ସାଂଘାତିକ ଆର୍ଥିକ ହେରଫେର। ଭୁବନେଶ୍ୱର ଉପକଣ୍ଠରେ ଥିବା କଲେଜର ମୂଲ୍ୟବାନ ଜମିକୁ ବେଆଇନ ଭାବେ ବିକ୍ରି କରି ଅର୍ଥ ଅଢ଼ପ ହୋଇଥିବାର ହୋଇଛି ଅଭିଯୋଗ। ତାଛଡ଼ା ଜମି ପାଇଁ ଟଙ୍କା କ'ଣ ଆସିବ ପ୍ରତିବଦଳରେ ଭୁବନେଶ୍ୱରରେ କିଣା ହୋଇଛି ଫ୍ଲାଟ। ରିପୋର୍ଟ ଦେଖନ୍ତୁ। ଖାଲି ଗାଡ଼ି ଟଙ୍କାରେ ମୌଜ ହୋଇଛି ତା ନୁହେଁ, କୋଟି କୋଟି ଟଙ୍କାର ଜମିକୁ ମଧ୍ୟ ହଡ଼ପ କରି ମୌଜ କରିଛନ୍ତି ବାବୁମାନେ। 15 କୋଟି ଟଙ୍କାର ଜମି ବିକ୍ରି ହୋଇଛି, କିନ୍ତୁ ବରପଦା ଇଞ୍ଜିନିୟରିଂ କଲେଜକୁ ଟଙ୍କାଟିଏ ବି ଆସିନି। ଏ ହେଉଛି ବିକ୍ରି କବଲା, ଯେଉଁଥିରେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ସୋସାଇଟି ସମ୍ପାଦକ ମନୋଜ କୁମାର ଗୋସ୍ୱାମୀ ଭୁବନେଶ୍ୱର ନିକଟରେ ଥିବା କଣ୍ଟାବାଡ଼ ମୌଜାରେ 200 ଡିସିମିଲ୍ର 3 ପ୍ଲଟ୍କୁ କ୍ରିଷ୍ଣା ସ୍କାଏ ସ୍କ୍ରାପର କମ୍ପାନୀକୁ ପାୱାର ଅଫ୍ ଆଟର୍ଣ୍ଣି ବା କ୍ଷମତା ପତ୍ର ପ୍ରଦାନ କରିଥିଲେ। ଏ ହେଉଛି ସେହି କ୍ଷମତା ପତ୍ରର ନକଲ, ଯେଉଁଥିରେ ପ୍ଲଟ୍ଗୁଡ଼ିକରେ କୌଣସି ଘରଦ୍ୱାର ଥିବା କଥା ଉଲ୍ଲେଖ ନାହିଁ, ଅର୍ଥାତ୍ ଏହି ଜାଗା ଉପରେ କୌଣସି ଘର ବା ବିଲ୍ଡିଂ ନଥିଲା, ଯାହାକି ସିଡ୍ୟୁଲ୍ ଅଫ୍ ପ୍ରପର୍ଟିରେ ଲେଖା ନାହିଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ସମାନ ଜମିକୁ ବିକ୍ରି କରିଲାବେଳେ ହଠାତ୍ ଜମିରେ ଗଢ଼ି ଉଠିଛି 3 ମହଲା ବିଲ୍ଡିଂ। ଦେଖନ୍ତୁ, ବିକ୍ରି କବଲାରେ ଘର ଥିବା କଥା ଉଲ୍ଲେଖ ରହିଛି। 60,518 ସ୍କୋୟାର ଫୁଟ୍ ବିଲ୍ଡିଂ ସହିତ ଏ ସମ୍ପତ୍ତିକୁ ସ୍ପର୍ଶ ହସ୍ପିଟାଲକୁ 15 କୋଟି ଟଙ୍କାରେ ବିକ୍ରି କରିଛି କ୍ଷମତାପ୍ରାପ୍ତ ଏଜେଣ୍ଟ କ୍ରିଷ୍ଣା ସ୍କାଏ ସ୍କ୍ରାପର କମ୍ପାନୀ। ଏବେ ପ୍ରଶ୍ନ, ଏହି ଜମିରେ କନଷ୍ଟ୍ରକ୍ସନ୍ କରିଲା କିଏ? ଏଥିପାଇଁ କିଏ ଖର୍ଚ୍ଚ କରିଥିଲା ଟଙ୍କା, କଲେଜ ନା କ୍ଷମତାପ୍ରାପ୍ତ ଏଜେଣ୍ଟ? କଳା ଟଙ୍କାକୁ ଧଳା କରିବାକୁ ଏହା ଏକ ସୁଚିନ୍ତିତ ବ୍ୟବସ୍ଥା ନୁହେଁ ତ? ପ୍ରଶ୍ନ ଉଠୁଛି, ଏହାକୁ ବିକ୍ରି କରିବାକୁ ନିଷ୍ପତ୍ତି କିଏ ନେଇଥିଲା? ସମସ୍ତଙ୍କ ମତ ନିଆଯାଇ ଏହା ବିକ୍ରି ହୋଇଥିଲା ନା କ୍ଷମତାପ୍ରାପ୍ତ ଏଜେଣ୍ଟ ଏହାକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲେ? ଭୁବନେଶ୍ୱର କଣ୍ଟାବାଡ଼ ମୌଜାରେ ବିକ୍ରି ହୋଇଥିବା ଏ ହେଉଛି ସେହି କଲେଜ ଜମି ଓ ଫ୍ଲାଟ। ଏବେ ପ୍ରଶ୍ନ, କଲେଜକୁ ଏହି ଜମି ଆଉ ଫ୍ଲାଟ ବିକିବାର ଆବଶ୍ୟକତା କ'ଣ ପଡ଼ିଲା? ନା ଏହି ଜମି ଆଉ ଫ୍ଲାଟକୁ ଶସ୍ତା ଦରରେ ବିକିବା ପାଇଁ ହୋଇଛି ଷଡ଼ଯନ୍ତ୍ର? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବିକ୍ରି ବାବଦକୁ ଟଙ୍କା କଲେଜ ଫଣ୍ଡକୁ ଆସିନାହିଁ, ଆଉ ଏସବୁ ହୋଇଛି ପ୍ରୟାସକାନ୍ତି ସାମଲଙ୍କ ସଭାପତି ସମୟରେ। ଜମି ଯେଉଁ ହଡ଼ପ ହୋଇଛି, ଇଞ୍ଜିନିୟରିଂ କଲେଜର ଜମି ଯେଉଁ କିଣା ହୋଇଥିଲା ଭୁବନେଶ୍ୱରର କଣ୍ଟାବାଡ଼ରେ, ତାକୁ 1,00,000,000 ଟଙ୍କାର ଜମି ହଡ଼ପ ହୋଇଛି। ପ୍ରାୟ ମ୍ୟାକ୍ସିମମ୍ ରେଟ୍ ହେବ 100 କୋଟି ଟଙ୍କାର ଉର୍ଦ୍ଧ ହେବ, ସେ ଟଙ୍କା ତାଙ୍କ ହାତରୁ ଅଛି। ଦିଦିନ ଯେଉଁ ଥିଲେ ଚେୟାରମ୍ୟାନ ପ୍ରୟାସକାନ୍ତ ସାମଲ, ବର୍ତ୍ତମାନ ଯିଏ ପ୍ରଫୁଲ୍ଲ ସାମଲ ଯିଏ ଅଛନ୍ତି ମନ୍ତ୍ରୀ, ଆମର ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଅଛନ୍ତି, ତାଙ୍କ ପୁଅ, ଏବଂ ସେସବୁ ପଇସା ସବୁ ଆତ୍ମସାତ କରୁଛନ୍ତି। ସେହିପରି ଭୁବନେଶ୍ୱର କଣ୍ଟାବାଡ଼ ମୌଜାରେ 12 କୋଟି ଟଙ୍କାରେ 10,939 ଡିସିମିଲ୍ ଜମିକୁ ବିକ୍ରି କରିବା ପାଇଁ ନିର୍ମଳା ଟ୍ରଷ୍ଟ ସହିତ ଚୁକ୍ତି କରାଯାଇ 25 ଲକ୍ଷ ଟଙ୍କା ଅଗ୍ରିମ ଅଣାଯାଇଥିଲା। ଏ ହେଉଛି ସେହି ଚୁକ୍ତିପତ୍ର, ଆଉ ଏ ହେଉଛି ବକେୟା 12 କୋଟି ଟଙ୍କା ପ୍ରଦାନ କରିବାର ପେମେଣ୍ଟ ସିଡ୍ୟୁଲ୍। ହେଲେ ଆଶ୍ଚର୍ଯ୍ୟର କଥା, ଏ ଜମିରୁ 8,947 ଡିସିମିଲ୍ ଜମିକୁ କଲେଜ କର୍ତ୍ତୃପକ୍ଷ 2012 April 2 କ୍ରିଷ୍ଣା ସ୍କାଏ ସ୍କ୍ରାପର ଲିମିଟେଡ୍ର ନିର୍ଦ୍ଦେଶକ ଦେବବ୍ରତ ଧୀରଙ୍କୁ 1,96,83,000 ଟଙ୍କାରେ ବିକ୍ରି କରିଥିଲେ, କିନ୍ତୁ ସେ ଟଙ୍କା ମଧ୍ୟ କଲେଜ ଆକାଉଣ୍ଟକୁ ଆସିନଥିବାର ଅଭିଯୋଗ ହୋଇଛି। ନଜର ପକାନ୍ତୁ ଆଉ ଏକ ଜମି ବିକ୍ରି ଉପରେ। ଖୋଦ୍ କଲେଜ ପରିଚାଳନା ସୋସାଇଟିର ସଭାପତି ପ୍ରୟାସକାନ୍ତି ସାମଲ କଲେଜ ଜମିକୁ କିଣି ନେଇଛନ୍ତି।
କଣ୍ଟାବାଡ଼ ମୌଜାର ଖାତା ନମ୍ବର 208, ହାଲ ଖାତା ନମ୍ବର 253/166, ପ୍ଲଟ୍ ନମ୍ବର 251, 252 ଏବଂ 253 ସମୁଦାୟ 1 ଏକର 535 ଡିସିମିଲ୍ ଜମିକୁ ମାତ୍ର 16,88,500 ଟଙ୍କାରେ କିଣିଛନ୍ତି। ଏ ଜମି ବିକ୍ରି ଟଙ୍କା ବି କଲେଜ ଆକାଉଣ୍ଟକୁ ଆସିନଥିବାର ଅଭିଯୋଗ ହୋଇଛି। ଏସବୁ ବିଷୟରେ ବୁଝୁବୁଝୁ ଆମ ହାତରେ ଲାଗିଥିଲା ଆଉ ଏକ ଦସ୍ତାବିଜ। ଏ ହେଉଛି ସେହି ଦସ୍ତାବିଜ, ନଜର ପକାନ୍ତୁ ସେହି ଦସ୍ତାବିଜ ଉପରେ। 22 ଜୁଲାଇ 2016 ବରପଦା ଇଞ୍ଜିନିୟରିଂ କଲେଜ ସଭାପତିଙ୍କ ଉଦ୍ଦେଶ୍ୟରେ ଏ ଚିଠି ଦେଇଥିଲା କ୍ରିଷ୍ଣା ସ୍କାଏ ସ୍କ୍ରାପର ଲିମିଟେଡ୍। ଫଣ୍ଡ ସେଟଲମେଣ୍ଟ ବାବଦରେ ଏ ଚିଠିରେ କ'ଣ ଲେଖିଛି ଦେଖନ୍ତୁ। ଜମି ବିକ୍ରି ବାବଦକୁ କିଛି ନଗଦ ଟଙ୍କା ଦିଆଯାଇଥିବା ବେଳେ ବକେୟା ଟଙ୍କା ବାବଦକୁ TSL ସ୍ପ୍ରିଙ୍ଗ ସିଟିରେ 4,20,00,000 ଟଙ୍କା ମୂଲ୍ୟର 20 ଫ୍ଲାଟ କଲେଜ ନାଁରେ କିଣାଯିବା ପାଇଁ କୁଆଡ଼େ କଲେଜ କର୍ତ୍ତୃପକ୍ଷ ଇଚ୍ଛା ପ୍ରକାଶ କରିଥିବା ଚିଠିରେ ଉଲ୍ଲେଖ ରହିଛି। ଏଥିରୁ ସ୍ପଷ୍ଟ କରାଯାଉଛି ଯେ କଲେଜ ପଇସାରେ ଜମି କିଣାଯାଇ ପୁଣି ଲୁଲୁବାବୁଙ୍କ ନାଁକୁ ଜମି ଟ୍ରାନ୍ସଫର କରାଯାଇଛି ଏବଂ କଲେଜର ଅଡିଟ୍ ରିପୋର୍ଟ କହୁଛି ଯେ ସେ ପଇସାଟା ରିଫଣ୍ଡ ଆସିନାହିଁ। ଏଥିରୁ ସ୍ପଷ୍ଟ ମନେ ହେଉଛି ଯେ କଲେଜର ଜମି ଦୁର୍ନୀତିରେ ଅନ୍ତର୍ଭୁକ୍ତ ଅଛି ପ୍ରଫୁଲ୍ଲ ସାମଲଙ୍କ ପୁଅ ଏବଂ ପ୍ରଫୁଲ୍ଲ ସାମଲ ନିଜେ। ବରପଦା ଇଞ୍ଜିନିୟରିଂ କଲେଜ ପରିଚାଳନା ସୋସାଇଟିର ସମ୍ପାଦକ ମନୋଜ ଗୋସ୍ୱାମୀଙ୍କ ଅମଳରେ ହୋଇଛି ଏସବୁ କାରବାର। ସବୁ ଜମି କିଣାବିକା ସେ କରିଛନ୍ତି ଆଉ ସାକ୍ଷୀ ପଡ଼ିଛନ୍ତି ସଭାପତି ପ୍ରୟାସକାନ୍ତି ସାମଲ। ତେବେ ବିକ୍ରି ହୋଇଥିବା ଜମି ଟଙ୍କା କଲେଜ ଆକାଉଣ୍ଟକୁ ଆସିଛି ନା ନାହିଁ ଏହା ଜାଣିବା ଲାଗି ମନୋଜ ଗୋସ୍ୱାମୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କ ଉତ୍ତର ଥିଲା ପୁରା ବେପରୁଆ। ସେଭଳି ପ୍ରୟାସକାନ୍ତି ସାମଲଙ୍କୁ ପଚରାଯିବାରୁ କୋର୍ଟରେ ମାମଲା ସବ୍ଜୁଡିସ୍ ଥିବା କଥା କହି ସେ ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ନା ନା କିଛି କିଛି ମୁଁ ନାହିଁ, ଯିଏ ଯାହା କହିବା କହିବା କଥା କୁହନ୍ତୁ ଯାହା କରନ୍ତୁ, ମୋର ମୋତେ ଯିବାର ନାହିଁ। ତ ହଁ ସେ ଅଭିଯୋଗ ଆପଣ ଯାହା ସେ କରିବେ ତାଙ୍କର କରିବେ ଆଉ, ମୋର କିଛି କହିବାର ନାହିଁ, ମୋର କିଛି ଅବଜେକ୍ସନ ଦେବାର ନାହିଁ, କିଛି କହିବାର ନାହିଁ। ନା ନା ସେ ଯାହା ହଉ ବରଂ ଆପଣ ଗୋଟେ କଥା ଶୁଣନ୍ତୁ, କହୁଛି ସବୁ ଟଙ୍କା ଆସିଛି ସେଟା ଶୁଣନ୍ତୁ, ମୁଁ ବା କହିଲି ସବୁ ଗୁଡ଼ା ପରିସରଭୁକ୍ତ ହେଇକି ହାଇକୋର୍ଟର 20 ଫ୍ଲାଟ କି କ'ଣ, ମୁଁ ବା କହିଲି ଆପଣ ଅପେକ୍ଷା କରନ୍ତୁ 8 ତାରିଖ, ଏଗୁଡ଼ା ଆମକୁ ପଚାରିଲେ ଏଇଟା ଗୋଟେ କୋର୍ଟର ଯେତେବେଳେ ସବ୍ଜୁଡ଼ିସ୍ ଥିବ ଏଇଟା ଗୋଟେ କୋର୍ଟର ମାନ ଉପରେ ପ୍ରଶ୍ନବାଚକ ଆସିଛି। ପ୍ରକୃତରେ କଲେଜ ପରିଚାଳନା ପାଇଁ ଯେଉଁ ଇଣ୍ଟରିମ୍ କମିଟି ହୋଇଥିଲା ତାର ସଦସ୍ୟ ପଦକୁ ନେଇ ଏବେ କୋର୍ଟରେ ଚାଲିଛି ମାମଲା, ହେଲେ ଆର୍ଥିକ ହେରଫେର ନେଇ କୋର୍ଟରେ କୌଣସି ବି ମାମଲା ନାହିଁ। ତେବେ ଦୁର୍ନୀତି ପ୍ରସଙ୍ଗକୁ ଏଡ଼ାଇବା ପାଇଁ ମିଛ କୋର୍ଟ କେସ୍ର ବାହାନା ନେଉଛନ୍ତି ପ୍ରୟାସକାନ୍ତି ସାମଲ। ଏସବୁ ଅଭିଯୋଗ ସମ୍ପର୍କରେ ଆମେ ଓଟିଭି ପକ୍ଷରୁ ବାରମ୍ବାର କ୍ରିଷ୍ଣା ସ୍କାଏ ସ୍କ୍ରାପର ଲିମିଟେଡ୍ ଏବଂ ସ୍ପୋର୍ଟସ୍ ହସ୍ପିଟାଲର ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ଉଭୟଙ୍କ ପକ୍ଷରୁ ମନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ ଓଟିଭି। କଲେଜରେ ବିଭିନ୍ନ ଦୁର୍ନୀତି ହୋଇଥିବା ବେଳେ ପିଲାଙ୍କ ପାଠପଢ଼ା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ। କଲେଜକୁ ଏକ ବ୍ୟବସାୟିକ ପ୍ରତିଷ୍ଠାନ ରୂପେ ଚଳାଇଥିବା କମିଟି ପିଲାଙ୍କ ପାଠପଢ଼ା ପ୍ରତି କେତେ ଯତ୍ନବାନ ଖୋଦ ସେଠାରେ ପଢ଼ୁଥିବା ପିଲା କହୁଛନ୍ତି। ଆଉ କୋଟି କୋଟି ଟଙ୍କାର ଦୁର୍ନୀତି ହେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ପ୍ରାୟ ଅଚଳାବସ୍ଥାରେ ସବୁଠାରୁ ବହୁ ପୁରାତନ କଲେଜ, ସ୍ଥାୟୀ ପ୍ରିନ୍ସିପାଲ ନଥିବାରୁ ବହୁ ଅସୁବିଧାରେ କଲେଜ। ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼ୁଥିବା ପିଲାଙ୍କ ଟଙ୍କାକୁ କେମିତି ଆତ୍ମସାତ କରାଯାଇଛି ତାହା ଅନେକ ଘଟଣାରୁ ଜଣାପଡ଼ିଲାଣି। ସମସ୍ତ ଦୁର୍ନୀତି ଅଭିଯୋଗର ପ୍ରମାଣ ଥାଇ ବି କାହିଁକି ଚୁପ୍ ବସିଛନ୍ତି ସରକାର? କଲେଜ ପରିଚାଳନା କମିଟିରେ ରାଜନୈତିକ ବ୍ୟକ୍ତିଙ୍କ ଦବଦବା ଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ କି? ଏନେଇ ହାଇକୋର୍ଟରେ ଏକ କେସ୍ ହୋଇଥିଲା। କୋର୍ଟ ନିର୍ଦ୍ଦେଶ ମୁତାବକ କଲେଜରେ ହୋଇଥିବା ଆର୍ଥିକ ହେରଫେରର ସ୍ୱତନ୍ତ୍ର ତଦନ୍ତ ପାଇଁ ସରକାର ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର ଚିଠି ଲେଖି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ସରକାର, ହେଲେ ଜିଲ୍ଲାସ୍ତରରେ ଏକ କମିଟି ଗଠନ କରି ଚୁପ୍ ବସି ପଡ଼ିଛନ୍ତି ଜିଲ୍ଲାପାଳ। ଆଉ ସେପଟେ ବେସରକାରୀ କଲେଜରେ ତଦନ୍ତ ବା କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କର କୌଣସି କ୍ଷମତା ନଥିବା କହି ହାତ ଟେକି ଦେଇଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ତେବେ ଉପରସ୍ତରରେ ଚାପ ଯୋଗୁଁ ତଦନ୍ତରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ଦେଖନ୍ତୁ, ସେ ବାରମ୍ବାର କଲେକ୍ଟର ଯିଏକି ଇଣ୍ଟରିମ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆଉ ଯେହେତୁ ଜଣେ ମନ୍ତ୍ରୀ ଅଛନ୍ତି ସେଥିପାଇଁ ସରକାର ଏକ ଘଣ୍ଟ ଘୋଡ଼ାଉଛନ୍ତି। ତଥାପି ଆମର ଭରସା ଅଛି ଯେ ଯେବେ ବି ତଦନ୍ତ ହେବ ସେ ଏହାର ନିଶ୍ଚୟ ଗିରଫ ହେବେ। ସେ ସେତେବେଳେ କହୁଥିଲେ ଯେ ହାଉସ୍ କମିଟି ହେବ, ଆମେ ତାର ତଦନ୍ତ କରିବୁ, କିନ୍ତୁ ବାରମ୍ବାର ପ୍ରଫୁଲ୍ଲ ସାମଲ ଏଠୁ ଚାପ ପକାଇକି ତାକୁ ସବୁବେଳେ ପାଇଁ ଡିଷ୍ଟର୍ବ କରୁଛନ୍ତି। ବରପଦା କଲେଜରେ ଟେକ୍ନିକାଲ କଲେଜ ଯେଉଁ ଅଛି ବା BIET, ସେଠିରେ ଫିନାନ୍ସିଆଲ ଇରେଗୁଲେଟେଡ୍ ନାହିଁ କି ଗୋଟେ ଦୁଇଟା କମ୍ପ୍ଲେନ୍ ଆସିଥିଲା, ତାକୁ ଓଡ଼ିଶା ସରକାରଙ୍କ ତରଫରୁ ଆମକୁ ମଧ୍ୟ ଫରୱାର୍ଡ଼ ହୋଇକି ଆସିଥିଲା। ତ ତାକୁ ତଦନ୍ତ କରିବା ପାଇଁକି ଗୋଟେ କମିଟିଟିଏ ଜିଲ୍ଲା ଲେବୁଲ୍ରେ ଗଠନ କରାଯାଇଛି। କୋଟି କୋଟି ଟଙ୍କା ଚଳୁ ହେବା ପରେ ଏବେ ପ୍ରାୟ ଅଚଳ ଅବସ୍ଥାରେ କଲେଜ। ବିଭିନ୍ନ ଅସୁବିଧା କାରଣରୁ ଏକ ପୁରାତନ କଲେଜରେ ବି ଆଡମିସନ ନେବାକୁ ପଛଘୁଞ୍ଚା ଦେଉଛନ୍ତି ଛାତ୍ରଛାତ୍ରୀ। ଏବେ କଲେଜରେ ଜଣେ ସ୍ଥାୟୀ ପ୍ରିନ୍ସିପାଲ ନଥିବାରୁ କ'ଣ ଅସୁବିଧା ହେଉଛି ଶୁଣନ୍ତୁ ଖୋଦ ଛାତ୍ରଛାତ୍ରୀଙ୍କ ମୁହଁରୁ। ଦାବି ହେଉଛି ଏହା ଯେ ଆମର ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି, ଭଲ ପ୍ରଫେସର ନାହାନ୍ତି, ଆଉ ସେଇଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମେ କ୍ୱାଲିଟି ଏଜୁକେସନ୍ ପାଇପାରୁନାହୁଁ।
যেহেতু কোয়ালিটি এজুকেশন পাইপন আমার এটি লোকালিটিরে গোটিয়ে ইঞ্জিনিয়ারিং কলেজ সমস্তে ডিপেন্ডেবল করছু যে এইটি পড়া কিনা বাহারে রহলে হস্টেল চার্জ এসি আমার বহু খরচ হয়ে যাব সেইপা যদি আমার এই ইঞ্জিনিয়ারিং স্কুলটা বুড়ি যাব পিলা কোয়ালিটি পাইবে না বর্তমান যে কম্পিটিশন যুগ হল আমি যদি কোয়ালিটি এজুকেশন ন পাইবু তাহলে আমি ভবিষ্যতে আমি বি সফল হব চাকরি জব পাই সবুপাই আমি সফল হব তবে স্থায়ী প্রিন্সিপাল নিযুক্তি নেই মধ্য জিলাপালকু চিঠি লেখি এক গাইডলাইন দিয়ে সরকার আউ এ হচ্ছে তার নকল সোসাইটি সহ পরামর্শ করে প্রিন্সিপাল নিযুক্ত করিবাকু এথিরে নির্দেশ রয়েছে অর্থাৎ যেউ মানে এতে আর্থিক হেরফের করেছেন পুনি প্রিন্সিপাল নিযুক্তি পাই সেমানক পরামর্শ নেবে জিলাপাল এবে প্রশ্ন কাহিকি প্রিন্সিপালক নিযুক্তি পাই জিলাপালকু সম্পূর্ণ দায়িত্ব দেউনাহান্তি সরকার অর্থাৎ পরোক্ষরে সরকার সেমানকু প্রোৎসাহন যোগাই দেউনাহান্তি তো সেপটে সরকারক গাইডলাইন ফলো করি প্রিন্সিপাল নিযুক্ত করা যাব বলে জিলাপাল কইছন্তি ইজ এ পলিটিক্যাল সেটলমেন্ট বিটুইন দ গভর্নমেন্ট এন্ড দ প্রিভিয়াস ম্যানেজমেন্ট গভর্নমেন্ট বুঝা দরকার এতে ডাইরেক্ট ইন্টারফিয়ার করা দরকার উই আর রিকোয়েস্টিং সি মিনিষ্টর যে এতে ডাইরেক্ট ইন্টারফিয়ার করতু আঠি স্টুডেন্টস আ স্টাফ মান ভবিষ্যতকে নিয়ে যে খেল করছেন সে উচিত শাস্তি দিয়া যাও কলেজটা ঠিক সে রন করু কলেজটা রন কলে গোটে ভদ্রকর এটা গৌরব বহু পুরোনা অর্গানাইজেসন এটা কলেজটা রন কলে বহু লোক এর উপকৃত হবে যদি কলেজ কালি বন্ধ হয়ে যাচ্ছি এথিপাই গভর্নমেন্ট প্রত্যক্ষ ভাবে দায়ী হব এতে কিছু অনুসূচনা নাই কলেজের জন স্থায়ী প্রিন্সিপাল আবশ্যকতা অনুভব করে বারম্বার জেলা প্রশাসন তরফ অতীতের লেখাই যেহেতু কলেজটা ঠিক ভাবে চালবার অছি এবং সেইপাই কি এবে ওড়িশা সরকার অনুমতি দিয়েছেন এবং তাঁকর লেটর যে গাইডলাইন দিয়েছেন যে প্রোসিজর ফলো করা পড়ব প্রিন্সিপাল আপার্টমেন্ট পাই সেই প্রোসিজর বর্তমানে আমি ফলো করা যাচ্ছি কোটি কোটি টাকার আর্থিক হেরফের তার সমস্ত দস্তাবিজ বি রয়েছে হলে হেউনি কার্যানুষ্ঠান সরকার তদন্ত নির্দেশ কাগজরে হি রয়েছে এপটে অন্ধারে কলেজর ভাগ্য ব্যুরো রিপোর্ট ওটিভি